କମଳା ବର୍ଷା ଟଳିଲା ବନ୍ୟା ଆଶଙ୍କା ପଡ଼ିବନି ଅପାତର ସିଧା ପ୍ରଭାବ ନ ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ ଗଜପତି ଗଞ୍ଜାମରେ ଧସଲା ପାହାଡ଼ ଧୋଇଗଲା ପଦ୍ମା ନଦୀ ପୋଲ ଲଗାଣ ବର୍ଷା ଯୋଗୁଁ ଗଭୀର ହେଉଛି ଗଞ୍ଜାମ ସୋରଡ଼ା ବ୍ଲକର ସ୍ଥିତି ନଦୀ ସୁଅରେ ବିପଦ ସଂକୁଳ ଅବସ୍ଥାରେ ଜୀବନକୁ ବାଜିରେ ଲଗାଇ ଯାତାୟତ କରୁଛନ୍ତି ଗ୍ରାମବାସୀ ଦୀର୍ଘ 7 ମାସ ପରେ ଆଜିଠୁ ଖୋଲିବ ସିନେମା ହଲ୍ କୋଭିଡ୍ ଗାଇଡ୍ଲାଇନ୍ ମାନି ଚାଲିବ ହଲ୍ ଡିଜିଟାଲ୍ ପ୍ଲାଟଫର୍ମ ଦିଆଯିବ ଗୁରୁତ୍ୱ 50% ସିଟ୍ରେ ହେବ ବୁକିଂ ଦିଲ୍ଲୀ ୟୁପି ଏବଂ ଏମ୍ପିରେ ଖୋଲିବାକୁ ନିଷ୍ପତ୍ତି ପାଣି ନିଷ୍କାସନ ନେବାରୁ ଗାଁ ଲୋକେ ଖୋଲିଲେ ମୁହାଣ ନଈପାର ହେବା ସମୟରେ ଅଧାରେ ଖରାପ ହେଲା ଡଙ୍ଗା ଗଞ୍ଜାମ ସାହସୀ ଯୁବକ ପାଣିକୁ ଡେଇଁ କୂଳକୁ ଆଣିଲେ ଡଙ୍ଗା ଋଷିକୁଲ୍ଲାରେ ବୁଡ଼ୁଛି ଜଳସ୍ତର ରାଇରଙ୍ଗପୁର ମୁଖ୍ୟ ବଜାରରେ ଥିବା ସପିଂ ମଲ୍ରେ ଅଗ୍ନିକାଣ୍ଡ 5ଟି ବଡ଼ ବଡ଼ ଦୋକାନରେ ଲାଗିଲା ନିଆଁ ପାଖାପାଖି 1 କୋଟି ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ନିଆଁ ଲିଭାଇବାରେ ଅଗ୍ନିଶମ କର୍ମଚାରୀ ନିୟୋଜିତ ମୁଖା ଖୋଲୁଛି ବଲିଉଡ୍ର ଛଦ୍ମ ଧର୍ମ ନିରପେକ୍ଷତା ତନିଷ୍କର ଲଭ୍ ଜିହାଦ ବିଜ୍ଞାପନ ଖୋଲୁଛି ଭାନୁମତୀର ପେଡ଼ି ଭାରତୀୟ ଦର୍ଶକଙ୍କୁ ମିଛ ଧର୍ମ ନିରପେକ୍ଷତାର ଜହର ପାଉଛନ୍ତି ବଲିଉଡ୍ ଦୀର୍ଘ 70 ବର୍ଷ ଧରି ଦେଶରେ ପ୍ରଚାର କରି ଆସୁଛି ଧାର୍ମିକ ଭେଦଭାବ ଏବଂ ଆଇପିଏଲ୍ ମହାମୁକାବିଲା 30ତମ ମ୍ୟାଚ୍ ରାଜସ୍ଥାନ ରୟାଲ୍ସକୁ 13 ରନ୍ରେ ହରାଇଲା ଦିଲ୍ଲୀ କ୍ୟାପିଟାଲ୍ସ ଆଜିର ମ୍ୟାଚ୍ରେ ରୟାଲ୍ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଭେଟିବ କିଙ୍ଗ୍ସ 11 ପଞ୍ଜାବ